ଏବେ ପ୍ରଧାନମନ୍ତ୍ରୀ ଗୋଟିଏ କଳ୍ପନା କରିଛନ୍ତି, ଭାରତବର୍ଷରେ 6 ଲକ୍ଷ ଗାଁ, ଆଗାମୀ 2 ବର୍ଷ ଭିତରେ 6 ଲକ୍ଷ ଗାଁରେ ଆମ ଓଡ଼ିଶାର 50,000 ଗାଁରେ ଅପ୍ଟିକାଲ ଫାଇବର ଲାଗିଯିବ। ଯେମିତି ବିଜୁଳି କନେକ୍ସନ୍ ହେଇଛି ସେମିତି ଅପ୍ଟିକାଲ ଫାଇବର ଲାଗିଯିବ। ଅପ୍ଟିକାଲ ଫାଇବର ମାଧ୍ୟମରେ ଆଜି ତ 4G ଆସୁଛି, 5G ଆସିବ, ଆଗାମୀ ଦିନରେ 6G ଆସିବ। ଏ ଯେଉଁ ଉଦ୍ୟମିତାର ଆଜି ଆପଣମାନଙ୍କର ପରିଭାଷା ଅଛି, ଛୋଟ ମୋଟ ନିଜ ପରିସର ଭିତରେ ନିଜର ବୁଦ୍ଧି ବିବେକ ଅନୁସାରେ ଆପଣମାନେ କାମ କରୁଛନ୍ତି। ମୁଁ ତ ଆଜି ଓଡ଼ିଶା ଉପରେ ମୋର ଭରସା ଅଛି। ଓଡ଼ିଶାର ମାଆମାନେ ସ୍ୱପ୍ନ ଦେଖିବା ଦରକାର ଯେ ଆଗାମୀ ଦିନରେ ବିଶ୍ୱର ଆବଶ୍ୟକତାକୁ ଆମେ ଆଜି ଦେଖିଲି। ନୂଆପଡ଼ା ଜିଲ୍ଲାର 3 ଜଣ ଭଉଣୀ ମଞ୍ଚକୁ ଆସିଥିଲେ, ଯିଏ ମଞ୍ଚକୁ ଆସିକି ଫୁଲ ଦେଲା ସେ ଜଣେ ସ୍ୱାଭାବିକ ନେତ୍ରୀ। ସେ ନେତ୍ରୀ ନୂଆପଡ଼ାର କୋମନା ଅଞ୍ଚଳରୁ ବସିକି ସେ ଅଞ୍ଚଳରୁ ଗୋଟିଏ କଥା କହିବ, ତାକୁ ବିଶ୍ୱ ଦେଖିବ, ଇଏ ଆଜି ସମ୍ଭାବନା ଅଛି, ଇଏ ବେଶୀ ଦୂର ନୁହେଁ। ସେଇଠୁ ବସିକି ଆଗାମୀ ଦିନରେ ବ୍ୟାକ୍ ଅଫିସ୍ ଚଲେଇବ, କଲ୍ ସେଣ୍ଟରରେ କାମ କରିବ, ସେଇଠି ବସିକି ସର୍ଭିସ୍ ଇଣ୍ଡଷ୍ଟ୍ରିରେ 25-30 ହଜାର ଟଙ୍କା ମାସକୁ ରୋଜଗାର କରିବାର ଉଦାହରଣ ଆଜି ଦେଖାଦେଲାଣି। ଆମ ଓଡ଼ିଶାରେ ବି ଅଛି, ଏମିତି ନୁହେଁ କି ବାହାରକୁ ଦେଖିବା ପାଇଁ ପଡ଼ିବ। ଭୁବନେଶ୍ୱରରେ ମୁଁ ଜାଣିଛି କିଛି ଲୋକମାନେ କାମ କରୁଛନ୍ତି, ଯେଉଁମାନେ ଆମେରିକାର ଟ୍ରାଫିକ୍ ସିଗ୍ନାଲ, ଅଟୋମେଟିକ୍ ଟ୍ରାଫିକ୍ ସିଗ୍ନାଲ କେମିତି କାମ କରିବ ତାର କମାଣ୍ଡ ସେଣ୍ଟରଟା ଏଇଠି ଭୁବନେଶ୍ୱରରେ ଅଛି। ଇଏ ଧୀରେ ଧୀରେ ମୋର ଗୋଟେ ଅନୁଭବ, କିଛି ଦିନ ପୂର୍ବେ ମୁଁ ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱରର ଗୋଟେ କଲ୍ ସେଣ୍ଟର ଚଲାଉଥିବା ଜଣେ ବନ୍ଧୁଙ୍କୁ ମୋତେ ମିଶିବାର ସୌଭାଗ୍ୟ ମିଳିଲା, ସୁଯୋଗ ମିଳିଲା। ମୁଁ କହିଲି ସେଇଠି କାହିଁ ଚଲାଉଛ? କହିଲେ ସେଇଠି ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟର ଅର୍ଥ କ'ଣ? କହିଲେ ସେଠି ଚନ୍ଦନେଶ୍ୱର ଗଲେ ସେଇଠି ଓଡ଼ିଆ ଲୋକ ଜାଣିବା ଅଛନ୍ତି, ସେଇଠି ବେଙ୍ଗଲୀ କଥା କହି ଭାଷା କହିବା ଲୋକ ଅଛନ୍ତି, ସେଇଠି ସେ ଗାଁରେ କିଛି ଇଂଲିଶ କହିପାରୁଥିବା ଭଳିଆ ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି, ସେଇଠି ହିନ୍ଦୀ କହିଲା ଭଳିଆ ପୁଅ ଝିଅ ବି ଅଛନ୍ତି। ଦିଲ୍ଲୀରେ ସେଇ କାମକୁ କରିବା ପାଇଁ ଯଦି 100 ଟଙ୍କା ଦେବା ପାଇଁ ପଡ଼ୁଛି, ଚନ୍ଦନେଶ୍ୱରରେ ସେ କାମଟା କରିବା ପାଇଁ 15 ଟଙ୍କା ଦେବା ପାଇଁ ପଡ଼ୁଛି। ମୁଁ କହିଲି ତୁମେ ତ ଟିକେ ଏକ୍ସପ୍ଲେନ୍ କରିଦେଉଛ ଆମକୁ, କିନ୍ତୁ 15 ଟଙ୍କାର କାମ ଆଜି ଚନ୍ଦନେଶ୍ୱରକୁ ବି ଆସିଲାଣି। କ'ଣ ପାଇଁ ଆସିଲା? କା ଦୟାରେ ଆସୁନି, ଟ୍ୟାଲେଣ୍ଟ ଯୋଗୁଁ ଆସିଲା, କ୍ୟାପାସିଟି ଯୋଗୁଁ ଆସିଲା। ଆଗାମୀ ଦିନରେ ଉଦ୍ୟମିତାର ନାଁ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଦକ୍ଷତା ପ୍ରକାଶ କରିବା। ମୁଁ ଏବେ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରୁଛି। ମୁଁ ଏ କଥା ପୁଣି କହିଲେ ଗୌରବହରି ହେବ, ମୋତେ ପରିହାସ କରିବେ, କହିଲେ ଯୁଆଡ଼େ ଯାଉଛି କେବଳ ଶିକ୍ଷା ନୀତି ବିଷୟରେ ଗପ ମାରୁଛି। ମୋର ଆମ୍ବିସନ୍ ଅଛି, ମୁଁ ସେପାଇଁ ଅତି ଆଗ୍ରହୀ ହେଇଯାଉଛି। ମୁଁ ଜାଣିଛି ଏଇଠି ବସିଥିବା 5 ଜଣ 10 ଜଣ ଝିଅ ଆଗାମୀ ଦିନରେ ବାହାରିବ, ମୁଁ କାମ କରିବା ପାଇଁ ଚାହିଁବି ସମ୍ବାଦ ଗ୍ରୁପ୍ ସାଙ୍ଗରେ, ଯେଉଁମାନଙ୍କୁ କି ଦକ୍ଷ କରିକି ଆଫ୍ରିକାର ଛୋଟ ପିଲାମାନଙ୍କୁ ଏଇଠି ବସିକି ପଢ଼ାଯିବ। ଭୁବନେଶ୍ୱରରେ, କଳାହାଣ୍ଡିରେ, ବାଲେଶ୍ୱରରେ, ମୟୂରଭଞ୍ଜରେ ଏଇଠୁ ବସିକି ଆଫ୍ରିକାର ସ୍କୁଲ ଗୁଡ଼ିକରେ ଭାରତୀୟ ଶିକ୍ଷା ନୀତି ଅନୁଯାୟୀ ସେଠି ପିଲାମାନଙ୍କୁ ଇଂଲିଶରେ ପଢ଼େଇବା, ସେଠିକାର ଭାଷା ବିଷୟରେ ବି ପଢ଼େଇବା, କାରଣ ସେଠିକାର ଭାଷାକୁ ବି ଆମେ ପଢ଼ିବା, ଜାଣିବା, ଦକ୍ଷ ହେବା, ସେଠି ବି ପଢ଼େଇ ପାରିବା। ଇଏ ଅସମ୍ଭବ କଥା ନୁହେଁ, ଏଇଟା ନୂଆ ଉଦ୍ୟମିତାର ପରିଭାଷା ହେଉଛି। ଆମ ଘରେ ତିଆରି ହେଉଥିବା ଯେଉଁ ଜିନିଷ ଅଛି, ହ୍ୟାଣ୍ଡଲୁମ୍ ହଉ, ହ୍ୟାଣ୍ଡିକ୍ରାଫ୍ଟ ହଉ, ଓଡ଼ିଶାର ସବୁ ସବ୍ଡିଭିଜନରେ ଗୋଟେ ଗୋଟେ ଚରିତ୍ରର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି, ୟାର ଚାହିଦା ବିଶ୍ୱ ବଜାର ପର୍ଯ୍ୟନ୍ତ ଅଛି। ଇଏ ବଣମଲ୍ଲୀରେ ରହିଗଲା ଭଳିଆ ତଳେ ରହିଯାଉଛି। ମୁଁ ତେଣୁ ଏଇ ଯେଉଁ ସମ୍ବାଦର ଓଡ଼ିଶା 50ର କନ୍କ୍ଲେଭ୍ରେ ମୁଁ ବି ୟାକୁ ସମର୍ଥନ କରୁଛି, ୟା ପାଇଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ବି ତାର ଗୁଣ୍ଡୁଚିମୂଷା କାମ ବି କରିବି। ଆଉ ୟାକୁ ମୋର ବ୍ୟକ୍ତିଗତ କନ୍ଭିକ୍ସନ, ଏଗୁଡ଼ାକ ସରକାରୀ ଉଦ୍ୟମରେ ହେବ ନାହିଁ, ଗୋଟେ ସାମାଜିକ ସଂଗଠନ, ସ୍ୱୟଂସେବୀ ସଂଗଠନ ୟାକୁ କରିପାରିବ। ଆପଣମାନେ ଏଠି ଏକାଠି ହେଇଥିବେ, ହେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆପଣଙ୍କୁ ଏଥିରେ ସହଯୋଗୀରେ ହାତ ବଢ଼େଇବି।